ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 2025 ମସିହା ଜାନୁଆରୀ ମାସର ମମତା ଦିବସ ବିବରଣୀ ଉପରେ ଭିଡ଼ିଓଟି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଜାନୁଆରୀ ମାସର ମମତା ଦିବସ ବିବରଣୀ। ଆପଣଙ୍କର କେଉଁ ଜାଗାରେ ହେଉଛି ସ୍ଥାନ ଜାଗାରେ ସେଇ ଜାଗାର ନାମ ଲେଖିଦେବେ ଆଉ ତାରିଖ ପକାଇଦେବେ, ମାସର କେଉଁ ମଙ୍ଗଳବାର ଶୁକ୍ରବାର ପଡ଼େ। ମୋର ଯେହେତୁ ମାସର ସେକେଣ୍ଡ ଶୁକ୍ରବାର ପଡ଼ୁଛି, 10/1/2025 ତାରିଖ, ମୁଁ ସେଇ ତାରିଖଟି ଦେଇଛି। ଆପଣମାନେ ଆପଣଙ୍କର କେଉଁ ତାରିଖରେ ପଡ଼େ ମମତା ଦିବସ, ସେଇ ତାରିଖଟି ଦେଇଦେବେ। ଅଦ୍ୟତା 10/1/2025 ରିଖ ଶୁକ୍ରବାର ଦିବା 10 ଘଟିକା ସମୟରେ ବଣିଆପଙ୍କ ସବ୍ ସେଣ୍ଟରଠାରେ ମାସିକ ମମତା ଦିବସର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 3 ବର୍ଷର ଶିଶୁ ଏବଂ ସେମାନଙ୍କର ଅଭିଭାବକ ଉପସ୍ଥିତ ଥିଲେ। କିଶୋରୀ ବାଳିକା, ଗ୍ରାମର ଆଶାକର୍ମୀ, ମେଡ଼ିକାଲ ଷ୍ଟାଫ୍, 3 ବର୍ଷରୁ 5 ବର୍ଷର ଶିଶୁ, ଅଙ୍ଗନବାଡ଼ି ସହାୟିକା ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଏଏନ୍ଏମ୍କୁ ସଭାପତି ରୂପେ ମନୋନୀତ କରାଗଲା। ଏହା ସର୍ବସମ୍ମତି କ୍ରମେ ଗୃହୀତ ହେଲା। ଜାନୁଆରୀ ମାସର ଟପିକ୍ କ'ଣ ରହିଛି ନା କୈଶୋର ଅବସ୍ଥାରେ ସ୍ୱାସ୍ଥ୍ୟର ଯତ୍ନ। ସର୍ବପ୍ରଥମେ ଏଏନ୍ଏମ୍ ସନ୍ଧ୍ୟାରାଣୀ ଭୂତିଆ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟକୁ ଆଲୋଚନା ମାଧ୍ୟମରେ ଆଗେଇ ନେଇଥିଲେ। ଏହି ଆଲୋଚନାରେ ଅକର୍ମୀ ଅଞ୍ଜନା ପାତ୍ର ସହଯୋଗ କରିଥିଲେ। ବର୍ତ୍ତମାନର କିଶୋରୀମାନେ ପୂର୍ବବର୍ତ୍ତୀ ପିଢ଼ିର କିଶୋରୀମାନଙ୍କଠାରୁ ସ୍ୱାସ୍ଥ୍ୟବତୀ ଅଟନ୍ତି। ଏବେ ଟୀକାକରଣ ଦ୍ୱାରା ପିଲାବେଳରୁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଇପାରୁଛି। ସେହିପରି ପୁଷ୍ଟିକର ଖାଦ୍ୟ ସେବନ ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଆଯାଉଛି। ଏସବୁ ସତ୍ତ୍ୱେ ବାଳିକାମାନେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଗତି କରୁଛନ୍ତି। ସବୁ କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ ବା ସେମାନେ ଏହା ଗ୍ରହଣ କରିବାର ସୁଯୋଗ ନେଇପାରୁନାହାନ୍ତି। ଶୀଘ୍ର ବିବାହ କିମ୍ବା କମ ବୟସରେ ବିବାହ ଦ୍ୱାରା କିଶୋରୀ ବାଳିକା ଶୀଘ୍ର ଗର୍ଭବତୀ ହୋଇଥାଏ। ବାଳିକାଟିର ଶରୀରର ପୂର୍ଣ୍ଣ ଭାବରେ ବଢ଼ି ନ ଥିବା ସମୟରେ ସେ ଗର୍ଭବତୀ ହୁଏ ଏବଂ ଜଟିଳ ଓ ବିପଦପୂର୍ଣ୍ଣ ଅବସ୍ଥା ଭୋଗ କରେ। ତା'ର ଯୌନକ୍ରିୟା ଓ ଗର୍ଭଧାରଣ ବିଷୟରେ ସଠିକ୍ ଜ୍ଞାନ ନ ଥାଏ। ଏହି ସମୟରେ ବାଳିକାମାନେ ବିପଦପୂର୍ଣ୍ଣ ଭାବରେ ଗର୍ଭପାତ କରିଥାନ୍ତି, ତାହା ଅନଭିଜ୍ଞ ଲୋକଙ୍କ ଦ୍ୱାରା ଏବଂ ଅସୁରକ୍ଷିତ ଉପାୟରେ ହୋଇଥାଏ। ଏହା ତାଙ୍କ ପାଇଁ ପରବର୍ତ୍ତୀ ସମୟରେ ସମସ୍ୟା ଆଣିଥାଏ। ସେହିପରି କିଶୋରୀ ସମୟରେ ସନ୍ତାନ ପ୍ରସବ ଅତ୍ୟନ୍ତ ବିପଦପୂର୍ଣ୍ଣ। ଦୁର୍ବଳ ସ୍ୱାସ୍ଥ୍ୟରେ କିଶୋରୀ ମା' ହେଲେ ନିଜର ଏବଂ ନିଜ ନବଜାତ ଶିଶୁର ଯତ୍ନ ନେଇପାରେ ନାହିଁ। ପୁନଶ୍ଚ ଶିଶୁଟି ଅଳ୍ପ ଓଜନର ହୋଇଥିଲେ ତା'ର ସ୍ୱାସ୍ଥ୍ୟର ଅଧିକ ଯତ୍ନ ଆବଶ୍ୟକ ହୁଏ। ସେ ବାରମ୍ବାର ଅସୁସ୍ଥ ହୋଇଥାଏ। ଏଥିପାଇଁ ବିଶେଷଜ୍ଞ ଓ ଜରୁରୀକାଳୀନ ସେବା ଓ ସହାୟତା ନେବା ଆବଶ୍ୟକ ହୁଏ। ଏଚ୍ଆଇଭି ବା ଏଡ୍ସ ସମ୍ପର୍କିତ ଜ୍ଞାନର ଅଭାବ, ଘରୋଇ ହିଂସା ବା ରେପ୍ ଇତ୍ୟାଦିର ଶିକାର, ଅନିଚ୍ଛାକୃତ ବା ଅସୁରକ୍ଷିତ ଯୌନ ସମ୍ପର୍କ ପାଇଁ ବାଳିକାମାନେ ଏଚ୍ଆଇଭି ବା ଏଡ୍ସର ଶିକାର ହୋଇଥାନ୍ତି। ପରବର୍ତ୍ତୀ ସମୟରେ ଚିକିତ୍ସାର ସୁଯୋଗ ନେଇ ନ ଥାନ୍ତି ବା ସୁଯୋଗ ପାଇନଥାନ୍ତି। କୈଶୋରାବସ୍ଥାରେ ପୁଷ୍ଟି, ପ୍ରଜନନ ଓ ଯୌନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ବିଷୟରେ ଜ୍ଞାନର ଆବଶ୍ୟକତା ରହିଅଛି। କିଶୋରୀ ବାଳିକାମାନେ ବିଭିନ୍ନ ଉପାୟରେ ସମ୍ପର୍କ, ବିବାହ, ପ୍ରଜନନ, ଯୌନ ସମ୍ପର୍କ ବିଷୟରେ ତଥ୍ୟ ଜାଣିଥାନ୍ତି। ଏହି ତଥ୍ୟ ମଧ୍ୟରୁ ଅନେକ ଅସମ୍ପୂର୍ଣ୍ଣ, ଭ୍ରାନ୍ତିକର, ଭୟ ସୃଷ୍ଟିକାରୀ ହୋଇଥାଏ। ସମାଜର ବୟସ୍କ ବ୍ୟକ୍ତି ଓ ପରିବାରର ସଦସ୍ୟମାନେ ସେମାନଙ୍କର କାର୍ଯ୍ୟାବଳୀକୁ ନିୟନ୍ତ୍ରିତ କରୁଥିବାରୁ ସେମାନେ ସାଙ୍ଗସାଥୀଙ୍କ ନିକଟରୁ ଏହିସବୁ ତଥ୍ୟ ଜାଣିଥାନ୍ତି। କିଶୋରୀଙ୍କର ପୁଷ୍ଟି ଓ ସ୍ୱାସ୍ଥ୍ୟ ପରବର୍ତ୍ତୀ ପିଢ଼ି ଉପରେ ପ୍ରଭାବ ପକାଇଥାଏ। ଏହି ସମୟରୁ ପ୍ରାୟ 33% ରୋଗ ଆରମ୍ଭ ହୋଇଥାଏ। ଶେଷରେ ସଭାପତି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଏବଂ ଗର୍ଭବତୀ ଓ ଜନ୍ମରୁ 6 ବର୍ଷର ଶିଶୁମାନଙ୍କର ଓଜନ ଓ ବାହୁମାପ କରାଯାଇ ସଭା ସାଙ୍ଗ କରାଗଲା। ମୁଁ ଏହିପରି ଭାବରେ ଭିଡ଼ିଓଟି କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଏବେ ରହୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।